ଏଟା ପଇଲା ବମ୍ ବିଟା ପଇଲା ରାବିଡ଼ି ବାଲା ଲସି ହେଉଛି। ରାବିଡ଼ି ବାଲା ଲସି ହେଉଛି 30 ଟଙ୍କା ଲେଖା। ଗୋଟେ ଗ୍ଲାସ୍ ହବ ନା ମାପି ଚୁପିକି ରହିଥିଲା ଗୋଟେ। ଲସି ତିଆରି ହେଉଛି ସବୁ ପକେଇ ସାରିଛି ବମ୍ବିଟା ଆଉ ରାବିଡ଼ି ବାଲା ଲସି। ଗ୍ଲାସ୍ 30 ଟଙ୍କା ଲେଖା। ନଡ଼ିଆ କୁଡ଼ା ପଇଲା ତାପରେ ପଡ଼ିବ କ'ଣ ଏଇଟା ଡାଳିମ୍ବ ପଇଲା ତାପରେ ଖଜିର କୋଳି ପକେଇବା ତାପରେ ସେଉ ଛେଲିକି ରଖିଥିନି ସେଉ ପକେଇବା ତାପରେ ପକେଇବା किशमिश पकेबा किशमिश तापर लिचु कोड़ी नहीं सॉरी चेरी कोड़ी लिचु कोड़ी पाटर पशिगला चेरी कोड़ी